ମୋର ବର୍ତ୍ତମାନବାସୀଙ୍କ ସମ୍ପର୍କ 40 ବର୍ଷରୁ ଅଧିକ। ମୋ ଛାତ୍ର ଜୀବନ ପରଠାରୁ ମୁଁ ରାଜନୀତି କାର୍ଯ୍ୟକ୍ରମ ଆରମ୍ଭ କରିଛି ସେଇ ନିର୍ବାଚନ ମଣ୍ଡଳୀରେ। ସେ ନିର୍ବାଚନ ମଣ୍ଡଳୀର ଅନେକ ଶୁଭେଚ୍ଛୁ ସମର୍ଥକ ସାଧାରଣ ଲୋକେ ଯେଉଁମାନଙ୍କ ସହ ମୋର ଏତେ ସମ୍ପର୍କ ସେ ସମ୍ପର୍କ ଡୋରରେ ବନ୍ଧା ଥିବା ଲୋକ ଆସୁଛନ୍ତି। ଏବଂ ଆଜି ଯେଉଁ ନିଷ୍ପତ୍ତି ଦଳ ତରଫରୁ କରାହେଇଛି, ଦଳ ମଧ୍ୟ ବହୁତ ସମୟରେ ମୋତେ ସୁଯୋଗ ଦେଇଛି, ପ୍ରାର୍ଥୀ ହେବା ପାଇଁ ଦେଇଛି, ମନ୍ତ୍ରୀ କରିଛନ୍ତି, ସରକାରୀ ମୁଖ୍ୟସ୍ଥ କରିଛନ୍ତି, କିନ୍ତୁ କେଉଁ ପରିପ୍ରେକ୍ଷୀରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି କଲେ ସେଇଟା ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଏବଂ ସେ ସଂକ୍ରାନ୍ତରେ ମୋର କୌଣସି ମତାମତ ଦେବାର ନାହିଁ। ଆମର ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ଆସିଛନ୍ତି, କର୍ମକର୍ତ୍ତା ଅଛନ୍ତି, ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ଆମ ସାଂଗଠନିକ କଥାକୁ କିଭଳି ଭାବରେ ସୁଦୃଢ଼ କରି ରଖାଯିବ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ମୁଁ ସଂକ୍ରାନ୍ତରେ କୌଣସି ମତାମତ ଦେବାକୁ ଚାହେଁ ନା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ସେଥିରେ ପୁନର୍ବିଚାର କରିବେ ନ କରିବେ ସେଇ ନିଷ୍ପତ୍ତି ସିଏ ନେବେ। ମୁଁ ଦଳ ବିଜୁ ଜନତା ଦଳରେ ଅଛି, ନବୀନ ପଟ୍ଟନାୟକ ନେତୃତ୍ୱରେ ଅଛି, ଏଣୁ ସମର୍ଥନ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇଛନ୍ତି ସମର୍ଥନ ଦେବା ପାଇଁ ସ୍ୱାଭାବିକ, କିନ୍ତୁ ସେ କଥାରେ ଆମେ ଆଲୋଚନା ହେଲା ପରେ ଆମ ସଂଗଠନ ନିଷ୍ପତ୍ତି କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।